Oh yeah. କାହିଁକି ମତେ ଠକଉଛ ସବୁବେଳେ କାମରେ ଠକଉଛ? କହିବି କାହିଁକି ତମକୁ ବହୁତ ଭଲ ପାଉଛି ନା ତମେ ଜାଣିପାରୁନ ଖାଲି ମିଛରେ ମନରେ ବଦନାମ ଦଉ କିଏ କଣଟା ଲଗଉଛି। ଆମ କୋଚିଂ ସେଣ୍ଟରରେ ସମସ୍ତଙ୍କୁ କୋଚିଂ ଦିଆଯାଏ। ଆପଣ ଯଦି ଚାହିଁବେ ଆମ କୋଚିଂ ସେଣ୍ଟରକୁ ଆସି କୋଚିଂ ନେଇପାରିବେ। ଆସନ୍ତୁ ଆମ କୋଚିଂ ସେଣ୍ଟରକୁ, ଯଦି ଆପଣ ଚାହିଁବେ କୋଚିଂ ବି ନେଇପାରିବେ। କଣ ହେଲା ତମେ ଆସୁନ? ଏମିତି କ'ଣ ହଉଛ? ମୁଁ ଯିବିନି ପରା କହିଲି। ତମେ ଯାଅ ପଳ। ବେଶୀ ଗରମ ଦେଖାଉଛ ଆଉ ମୁଁ ଯିବିନି, ଟୋଟାଲ ମନା କଲି ଯିବିନି। ପ୍ରକୃତି ସେଇଆ, ତମେ ଯୋଉଠି ଗୋଟେ ଝିଅ ଫଟୋ ଦେଖିବ ସେଇଠି ବି ଠିଆ ହେଇଯିବ। ପୁରା ନାଳିଆ ରକମର ହଉଛ ଆଉ। ଟିକେ କୋଚିଂ ନେଇତେ ଗଲେ ହୁଅନ୍ତା। ଯାଉ ସେ ଫଟୋଟାକୁ ନେଇଯିବି। ରାଜୁକୁ ମେସେଜଟା କରିଦିଏ, ସେ ଜଲ୍ଦି ଆସିଯିବ। ବାବୁ ଭାଇ ଏଇଟା କଣ? ଏଠି କଣ ହେଇଛି ରାସ୍ତାରେ? କଣ ଭାବୁଛ ମତେ କଣ ମାରିଦବ? ନା ଜୀବନ ଏମିତି ଭୁଲ କେବେ ବି କରନି, ଯୋଉଥିପାଇଁ ନିଜକୁ ନିଜେ ପସ୍ତେଇବା ପାଇଁ ପଡିବ। ତୁମ ସେଣ୍ଟରରେ କୋଚିଂ ନେବୁ ସେଥିପାଇଁ ଆସିବୁ। ମୁଁ ଯାଉଛି।